କାଳିଆ ଠାକୁରଙ୍କ ସହ ଅନୁଭବ ଏକ ନିଆରା ଅନୁଭବ। ସିଏ କେତେବେଳେ କେଉଁ ମୁହୂର୍ତ୍ତରେ ଆପଣଙ୍କୁ କେଉଁଭଳି ଭାବରେ ଆସି ନିଜର ଲୋକ ଭଳି ହାତରୁ ତୋଳି ନିଅନ୍ତି ତାହା କହିବା ଅତ୍ୟୁକ୍ତି ହେବ। ସବୁବେଳେ ପ୍ରଭୁ ଆମର ପାଖେପାଖେ ଥାଆନ୍ତି, ସବୁବେଳେ ସିଏ ଆମକୁ କୃପା ଦୃଷ୍ଟିରେ ଦେଖୁଥାନ୍ତି। ସିଏ ଆମର ଦୁଃଖ ହେଉ କଷ୍ଟ ହେଉ ଯେତେ ଜଟିଳ ପରିସ୍ଥିତି ହେଉ, କରୋନା ଭଳି ମହାମାରୀ ଦୁଇ ବର୍ଷ ହେଲା, ଦୀର୍ଘ ଦୁଇ ବର୍ଷ ହେଲା ଭକ୍ତମାନେ ଦେଖିପାରୁନଥିଲେ ପ୍ରଭୁଙ୍କୁ, କିନ୍ତୁ ମହାପ୍ରଭୁ ଆମମାନଙ୍କର କଲ୍ୟାଣ ପାଇଁ, ଜଗତ ଜଣଙ୍କ କଲ୍ୟାଣ ପାଇଁ ନିଜେ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି। ଧୂଳି ଆଉ ମାଟିର ମଣିଷ ସାଜି ସେ ଓହ୍ଲେଇ ଆସନ୍ତି। ଆମେ ଯେମିତି ଗାମୁଛା ପିନ୍ଧୁ ସିଏ ବି ସେମିତି ଗାମୁଛା ପିନ୍ଧନ୍ତି, ଆମେ ଯେମିତି ଗାଧୋଉ ସିଏ ସେମିତି ଅବକାଶ କରନ୍ତି, ଆମେ ଯେମିତି ଦାନ୍ତ ଖୋଉଛୁ ତାଙ୍କର ସେମିତି ଆଳତି ହୁଏ। ତେଣୁ ମଣିଷ ଉତ୍କଳୀୟ ଜୀବନ ଚର୍ଯ୍ୟା ଯେପରି ଆମର ମଣିଷ ଓଡ଼ିଆ ଓଡ଼ିଆ ଲୋକଟିଏ ସକାଳୁ ସନ୍ଧ୍ୟା ଯେ ରାତି ଯାଏଁ ଯେପରି ବାକତ୍ୟାଗଠୁ ରାତ୍ରି ଭୋଜନ ପର୍ଯ୍ୟନ୍ତ, ରାତ୍ରି ମାନେ ଶୟନ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଜୀବନଚର୍ଯ୍ୟା କରିଥାଏ, ମହାପ୍ରଭୁଙ୍କର ନୀତି ନିର୍ଘଣ୍ଟ ମଧ୍ୟ ଠିକ୍ ସେହିଭଳି ଭାବେ ଚାଲିଥାଏ। ଆମେ ପଖାଳ ଖାଉ, ତାଙ୍କ ସିଏ ମଧ୍ୟ ଦହି ପଖାଳ ଖାଆନ୍ତି, ଏବଂ ଆଉ ଚାରିଧାମ ଭିତରୁ ଶ୍ରୀକ୍ଷେତ୍ର ହେଉଛି, ଜଗନ୍ନାଥ ଧାମ ହେଉଛି ମହାପ୍ରଭୁଙ୍କର ବା ବିଷ୍ଣୁଙ୍କର ଭୋଜନର ସ୍ଥାନ। ଏଠି ପ୍ରତି ମୁହୂର୍ତ୍ତରେ ପ୍ରତି ତା ପରକୁ ପର ସକାଳୁ ସନ୍ଧ୍ୟା ଯାଏଁ, ସକାଳୁ ରାତି ଯାଏଁ, ମଙ୍ଗଳ ଆଳତୀ ଠାରୁ ବଡ଼ସିଂହାର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରୀତିନୀତି ଲାଗି ରହିଥାଏ। ସେ ଖରା ହେଉ ବର୍ଷା ହେଉ, ସେବକମାନେ ତାଙ୍କର ମହାପ୍ରଭୁଙ୍କର ରୀତିନୀତି ଷୋଡ଼ଶ ଉପଚାର ପୂଜା ପଦ୍ଧତିରେ ଅନୁସାରେ କରିଥାନ୍ତି। ନିଶ୍ଚିନ୍ତ ଭାବରେ ଯେଉଁ କଥା କହୁଥିଲେ, ଇଏ ହେଉଛନ୍ତି ମାନବୀୟ ଠାକୁର, ମାନବୀୟ ଲୀଳାଙ୍କର, ଏବଂ ଯେଉଁ କଥା ସେ କହୁଥିଲେ ମୈଲମ ହୁଅନ୍ତି ଇଏ ପରିପାଟି ପରିବର୍ତ୍ତନ, ଆମେ ଯେମିତି କରେ ସିଏ ମୈଲମ ହୁଅନ୍ତି, ଆମେ ଯେମିତି ଆଉ ଗୋଟିଏ ବେଶ ପରିଧାନ କରେ ସିଏ ତଡ଼ପ ଲାଗି ହୁଅନ୍ତି, ଆମେ ଯେମିତି ସ୍ନାନ କରେ ଦାନ୍ତ ଘଷେ ସିଏ ଅବକାଶ କରନ୍ତି, ଇଏ ତ ମହାପ୍ରଭୁଙ୍କର ମହାମାନବୀୟ ଲୀଳା। ଏବଂ ଏହି ମହାମାନବୀୟ ଲୀଳା ଦେଖିବାକୁ ହିଁ ଭକ୍ତଙ୍କର ସବୁବେଳେ ଶ୍ରଦ୍ଧା ଥାଏ, ସବୁବେଳେ ଇଚ୍ଛା ଥାଏ, ଏବଂ ସେ ଇଚ୍ଛା କିଏ କେଉଁ ଦିନରୁ ରଖିଥାଏ, ଦରକାର ପଡ଼ିଲେ ତାଙ୍କ ଇଚ୍ଛାରେ 10-15 ବର୍ଷ 20 ବର୍ଷ ଧରିକି ଦର୍ଶନ ପାଇକି ଇପ୍ସିତ ହୋଇକି ଥିବା, ଲାଳସା ରଖିଥିବା ମଣିଷଟିଏ ତାଙ୍କର ଦର୍ଶନ ପାଏ। ଏବଂ ଅନେକ ସମୟରେ ଯେଉଁ କଥା, ଯେଉଁ ଚିନ୍ତା ଆସେ, ଯେ ଯେଉଁମାନେ ପ୍ରତିକ୍ରିୟା ଦେଉଥିଲେ ଆପଣ ସେ ପ୍ରତିକ୍ରିୟାରୁ ମଧ୍ୟ ଶୁଣିପାରୁଥିବେ, ଯେଉଁ ଭାବ ଥାଏ ଯେ ମହାପ୍ରଭୁ ଅନେକ ସମୟରେ ଏମିତି ପଥ ସୁଗମ କରିଦେଇଛନ୍ତି, ଆସିବାର ଆଶା ନଥିବ, ଟିକେଟ୍ ମିଳୁନଥିବ, କେତେବେଳେ ମହାପ୍ରଭୁଙ୍କ ପାଇଁକି ଆସିବାକୁ ଚାହିଁଲା ବେଳକୁ କିଛି କାମ ପଡ଼ିଯାଇଥିବ, ତାପରେ ମଧ୍ୟ ରାସ୍ତା ସୁଗମ କରିଦିଅନ୍ତି ସିଏ, ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁକି ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ ଦର୍ଶନ ପାଇଁକି, ଯେଉଁ ମାଆ ମାନେ ଯାଉଛନ୍ତି ଦେଖୁଥିବେ, ଆଜ୍ଞା କେଉଁଠୁ ଆସିଥିଲେ, କେମିତି ମନରେ ଉତ୍ସାହ ରହିଛି? କଟକରୁ ଆସିଥିଲୁ, ଠାକୁର ଦେଖିବାକୁ ଆସିଛୁ ବହୁତ ଇଚ୍ଛାରେ, କେମିତି ଦର୍ଶନ ହେଇଯିବ, ଟିକେ ଦର୍ଶନ କରିକି ଯିବା। ମନରେ କ'ଣ ଅଛି ମହାପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବେ ରତ୍ନ ସିଂହାସନରେ? ବହୁତ ଦେଖିବାକୁ ବହୁତ ଖୁସି ଲାଗିବ, ଯାହା ବି ହେଲେ ଏତେ ଦୂରରୁ ଆସୁଛୁ, କେମିତି ଦର୍ଶନ ହିଁ ଆମେ କରିବୁ, ଦେଖିବାକୁ ତ ବହୁତ ଇଚ୍ଛା, କେମିତି ଦର୍ଶନ ହେଇଗଲେ ଦର୍ଶନ କରିକି ଭଲସେ ଯିବୁ, ଏଇ ତ ଆମର ଇଚ୍ଛା, ପ୍ରଭୁଙ୍କ ଇଚ୍ଛା ଯାହା। କର୍ମମୟ ଜଞ୍ଜାଳ, ତା ଭିତରୁ ସମୟ କେମିତି ବାହାରେ ମହାପ୍ରଭୁଙ୍କ ପାଇଁ? ଟାଇମ୍ ତ ବାହାର କରିବାକୁ ପଡ଼ିବ, କର୍ମମୟ ଜୀବନ ତ ସବୁବେଳେ ଲୋକଙ୍କର, ତା ଭିତରକୁ ଭଗବାନଙ୍କ ପାଇଁ ଟିକେ ଟାଇମ୍ ବାହାର କରିବାକୁ ପଡ଼ିବ, ଯାହା ବି ହେଲେ ସେ ତ ଜଗତର ସବୁ ନାଥ, ତାଙ୍କ ଇଚ୍ଛା, ସେ ଠାକୁରଙ୍କ ଇଚ୍ଛା, ଜଗତର ନାଥ ସିଏ, ତାଙ୍କ ପାଇଁ ସମୟ ବାହାର କରିବା ପାଇଁକି କିଛି ଆବଶ୍ୟକ ନାହିଁ। ମା ମାନେ କେଉଁଠୁ ଆସିଥିଲ? ମା ମାଲକାନଗିରି ଆସିଛନ୍ତି। କାର୍ତ୍ତିକ କରୁଥିଲେ? ଆପଣ କାର୍ତ୍ତିକ କରୁଥିଲେ? ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି, ଯେତେ ସବୁ ନୀତି ସବୁ ଦେଖିବେ, ଦର୍ଶନ କରିବେ, ମନରେ କ'ଣ ରହିଛି? ଖୁସି ଲାଗୁଛି ଆଉ, ଆସୁଛୁ ଭରସା କରି, ଭଗବାନଙ୍କୁ ଆଶା କରି ଆସିକି ରହିଛୁ ଆଉ। ମାଲକାନଗିରିରେ ବେଶୀ ଖୁସି ମିଳେ ନା କାଳିଆ ପାଖରେ ଆସିଲେ ଏଠି ବେଶୀ ଖୁସି ମିଳେ? ଏଇଟା ବେଶୀ ଖୁସି ମିଳେ, ମାସେ ହେଲା ଆସୁଛୁ, ଘର ଦ୍ୱାର ଛାଡ଼ିକି ସେଇଠିକି ମନ ପଡ଼ୁନି, ଏଇଟା ଆକା ଭଲ ଲାଗୁଛି, ମନ ପଡ଼ୁନି ଘର ଦ୍ୱାର, କାଳିଆର ମୁହଁରେ ଅଛୁ ଆଉ, ଭରସାରେ ଅଛୁ ଆଉ, କାଳିଆ ଭରସାରେ। କାହିଁକି କାନ୍ଦୁଛନ୍ତି କାହିଁକି? ହଁ ପ୍ରଭୁ, ପ୍ରଭୁ ପ୍ରଭୁଙ୍କୁ ଆଶା, ପ୍ରଭୁ ଭରସା, ପ୍ରଭୁ ସର୍ବ, ଆମର ସର୍ବ, ଆମର ସକଳ କଥା ପ୍ରଭୁ କରୁତା ପ୍ରଭୁ। ମା, ଇଏ ଦୁଃଖର ଅଭିମାନର ନା ସୁଖର ଲୁହ? ମା, ପ୍ରଭୁ ଦୟା ସାଗର, ପ୍ରଭୁ ଅନନ୍ତ ବାସୁଦେବ, ପ୍ରଭୁ ଦୟା ସାଗର,
ସକଳ ଦୃଷ୍ଟିରୁ ଶାନ୍ତି କର, ସକଳ ଦୃଷ୍ଟି ତାଙ୍କ ପାଖରେ ସମର୍ପିତ ହେବା ପାଇଁକି ସମସ୍ତଙ୍କ ପ୍ରଭୁ ଦୟାସାଗର ପ୍ରଭୁ କାଳିଆ ଠାକୁର ସେ ଯାହା ବି ଯାହା କହୁଥିବେ, ଯାହା ମନରେ ଯାହା ଥାଏ, ଯାହା ଭାବନାରେ ଯାହା ଥାଏ, ଯାହା ଚିନ୍ତନାରେ ଯାହା ଥାଏ, ସେ ସେଇଆ ହିଁ ବଖାଣି ଦିଏ। କାହିଁକି ନା ମହାପ୍ରଭୁ ହେଉଛନ୍ତି ଏମିତି ଠାକୁର, ଏବଂ ଇଏ ହେଉଛି ଏମିତି ଏକ ବଡ଼ଦାଣ୍ଡ, ଏମିତି ଏକ ସିଂହଦ୍ୱାର, ଏଠି ସବୁ ସତ ବାହାରିଯାଏ। ମନ ଭିତରେ ଯାହା କ୍ଷୋଭ ଥାଏ, ଦୁଃଖ ଥାଏ, ହସ ଥାଏ, ଲୁହ ଥାଏ, ସବୁ ବାହାରିଯାଏ। ଯିଏ ବି ଏଠିକି ଆସନ୍ତି ଅନେକ କିଛି ନେଇକି ଆସିଥାନ୍ତି ଏବଂ ପୁରା ଭାରି ହେଇକି ଆସନ୍ତି, କିନ୍ତୁ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ ପରେ ଯେତେବେଳେ ଫେରିଯାଆନ୍ତି, ତାଙ୍କର ପ୍ରତିକ୍ରିୟା ଯେତେବେଳେ ଶୁଣିବେ, ସେତେବେଳେ ଦେଖିବେ ସବୁ ହାଲକା ହେଇଯାଇଥିବ, ମହାପ୍ରଭୁଙ୍କ ପାଖରେ ପୁରା ନିମଜ୍ଜିତ ହେଇଯାଇଥିବେ, ଏବଂ ସେ ଦର୍ଶନର ଯେଉଁ ଅତୃପ୍ତ ଯେଉଁ ଆନନ୍ଦ, ସେ ଆନନ୍ଦରେ ବିଭୋର ହୋଇଯାଇଥିବେ। ମହାପ୍ରଭୁଙ୍କର ସେ ସାନ୍ନିଧ୍ୟ ଟିକକ ପାଇଁକି ଯେଉଁ ଅପେକ୍ଷା ଥିବ, ସେ ଅପେକ୍ଷାର ବିରାମ ଲାଗିଥିବ, ପୁଣି କେମିତି ମହାପ୍ରଭୁଙ୍କ ପାଖକୁ ଆସିବେ ସେଥିପାଇଁକି ଉତ୍ସୁକ ହୋଇକି ଥିବେ। ଏଠି ମଧ୍ୟ ଅନ୍ୟମାନେ ଯେଉଁମାନେ ଯାଉଛନ୍ତି ତାଙ୍କ ସହିତ ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଜି କାଁ ସେ ଆଏ ଅହମଦାବାଦ ସେ ଆଏ କେସେ ରାଏ ଫିଲ ଭଗବାନ କେ ସାଥ ବହୁତ ଅଚ୍ଛା ଲଗ ରହା ହୈ ବହୁତ ଜ୍ୟାଦା ଅଚ୍ଛା ଲଗ ରହା ହୈ ମେ ତୋ ଫର୍ଷ୍ଟ ଟାଇମ ଆଇ ହୁଁ ପର ବହୁତ ଅଚ୍ଛା ଲଗ ରହା ହୈ ଶ୍ରୀ ଜଗନ୍ନାଥ କେ ସାଥ ଇଏ ଯୋ ଭାବ ହୈ ଇଏ ଯୋ ରିଲେସନ ହୈ କବ ସେ ଭକ୍ତି ଭାବ ମେ ତୋ ଶୁରୁ ସେ ହି ହୈ ପର ଅଭି ଏଜ କି ୱଜହ ସେ ଜ୍ୟାଦା କ୍ଲୋଜ ହୋ ଗଏ ଭଗବାନ କେ ଏଜ କି ୱଜହ ସେ ଜି ଅଚ୍ଛା ଅବ ମତଲବ ପୁରା ନିଷ୍ଠା କେ ସାଥ ରହତେ ହୈ ଜୋ ଆପକି ଜୋ ବେସ କହ ରହା ହୈ ଜୋ ପରିପାଟୀ କହ ରହା ହୈ नहीं भगवान आस्था दिन दिन भर क्या क्या करते हैं आप करते तो बहुत कुछ है पर भगवान को याद जरूर कर लेते ओके थैंक यू ଭଗବାନ କୁ ମନେ ପକେଇବା ସେଇଟା ହେଉଛି ସବୁଠୁ ବଡ଼। ବହୁତ କିଛି କାମ କରିବାକୁ ପଡ଼େ, ତା ଭିତରେ ଭଗବାନ କୁ ମନେ ପକେଇବାକୁ ପଡ଼େ। ଏବେ ଏବେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ପର୍ଯ୍ୟାୟକ୍ରମେ ଭକ୍ତମାନେ ଆସୁଛନ୍ତି ସିଂହଦ୍ୱାରରେ କଡ଼ା ସୁରକ୍ଷା, ସେ ସୁରକ୍ଷା ଭିତରେ ଯାଞ୍ଚ ବ୍ୟବସ୍ଥା ସହିତ ସବୁ ଭକ୍ତମାନେ ଆସୁଛନ୍ତି। ଏଠି ନିଶ୍ଚିନ୍ତ ଭାବରେ ତାଙ୍କ ପ୍ରତିକ୍ରିୟା, ତାଙ୍କର ଯେଉଁ ଭାବ ବିନିମୟ, ଇଏ ଯେଉଁ ଆଖିରୁ ଲୁହ ଝରି ଆସିବା, ଇଏ ସବୁ ଭିତରେ ଦିନ ଗଡ଼ି ଗଡ଼ି ଚାଲିଛି, ଲୋକ ବଢ଼ି ବଢ଼ି ଚାଲିଛନ୍ତି, ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି ତାଙ୍କ ଭିତରେ ଉତ୍ସାହ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆମେ ପର୍ଯ୍ୟାୟକ୍ରମେ ପ୍ରତିକ୍ରିୟା ମଧ୍ୟ ନେଉଛେ ଯେଉଁମାନେ ବି ଏଠି ରହିଛନ୍ତି। ଜି जी कहाँ से आए हैं? हम अहमदाबाद से आए। दर्शन करेंगे? हाँ, ये पहले कल भी किया है दर्शन। पहले दर्शन हुए? अभी मंगल आरती छूट जाएगा मेरा। पहले दर्शन हुआ? हाँ, कल तीन बार दर्शन किया, बहुत नजदीक से। तो एक बार गई, इसके बाद दूर से हुआ था, मन नहीं भरा, तो बैठी थी तो सोचा फिर से चली जाओ, तो फिर से गई तो और पास से हुआ, इसके बाद सोची फिर से एक बार चले जाते, आधे घंटे टाइम था तो तभी मैं गई, तो उनका चरण पादुका, उनके सोने का जो बेड होता है वो हम सब ने है, मैं माता जी हमारे साथ एक और किरण करके है, वो भी हम तीनों ने सेवा भी किया, झाड़ू निकाला बेड पे पूरा, हाँ दर्शन किया। अच्छा कल तो बहुत अच्छा दर्शन हुआ, लगा कि जैसे फर्स्ट टाइम जगन्नाथ जी बुलाए और ऐसे अचानक ऐसे सेवा भी करवा ली हमसे, बहुत अच्छा लगा, बहुत अच्छा।